ओके। नमस्कार बंधुगण। तो ये रिसेंट टाइम रे गोटे फेनोमेनन चली म्यूचुअल फंड रे जोटा कि मु बहुत बहुत इंटरेस्टिंग फेनोमेनन टिके अपन वीडियो संग रहबे बहुत मु तो जनरली डाटा देखाए मोर पर्सनली जो मन मोटू डाटा मतलब मोर फाइनेंशियल प्लानिंग करंती बट मोर देन डाटा जदि मु आपन को थ्रू वर्ड्स थ्रू नॉर्मल टॉकेटिव लैंग्वेज रे बुझे पाली सेटा मु मोर क्रेडिट भावे कहीं ଯଦି ଆପଣ କି ଇମୋସନାଲି ବୁଝେଇ ପାରୁଛି ତ ବୁଝେଇ ପାରୁଛି କିନ୍ତୁ ଯଦି ଆପଣଙ୍କୁ ଡାଟା ଦେଖେଇବ ହ୍ୟୁମାନ୍ ମାଇଣ୍ଡ ଜେନେରାଲ ଡାଟା ବୁଝିପାରେନି। ତ କରେଣ୍ଟଲି ଦେର୍ ଇଜ୍ ଏ ଟ୍ରେଣ୍ଡ ଗୋଇଂ ଅନ୍ ଲାଇକ୍ ସମସ୍ତେ ଡରୁଛନ୍ତି ମୋତିଲାଲ ଓସ୍ୱାଲ ଫଣ୍ଡକୁ। ମୋର ବି ଇନଭେଷ୍ଟର ମାନେ ମୋତେ ନ କହିକି ମୋତିଲାଲ ଓସ୍ୱାଲ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି ଡିଫରେଣ୍ଟ ଡିଫରେଣ୍ଟ ଫଣ୍ଡରେ। ମୋତିଲାଲ ଓସ୍ୱାଲ ମ୍ୟୁଚୁଆଲ ଫଣ୍ଡରେ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଇନଭେଷ୍ଟମେଣ୍ଟ କରୁଛନ୍ତି ଏଟା କାହିଁକି ପରଫର୍ମାନ୍ସ କରୁଛି କ'ଣ କରୁଛି ମୁଁ ତାକୁ ଦେଖେଇବି। ତା ଆଗରୁ ମୁଁ ଗୋଟେ କହିବାକୁ ଚାହୁଁଛି କି ସବୁ ଫଣ୍ଡ ହାଉସ୍ର ଇନଭେଷ୍ଟମେଣ୍ଟ ଷ୍ଟ୍ରାଟେଜି ଅଲଗା ଏଣ୍ଡ ସାଇକେଲରେ ସବୁ ଫଣ୍ଡ ହାଉସ୍ ରିଟର୍ନ ଦେବା ଷ୍ଟାର୍ଟ କରନ୍ତି। ମୋତିଲାଲ ଓସ୍ୱାଲ କ୍ୱାଣ୍ଟ ଦେଇଥିଲା। କ୍ୱାଣ୍ଟ ଆଗରୁ ଆମର ଏଚ୍ ଡି ଏଫ୍ ସି ଦେଉଥିଲା। ଏଚ୍ ଡି ଏଫ୍ ସି ଆଗରୁ ଏକ୍ସିସ୍ ଦେଉଥିଲା। ଏମିତି ସାଇକେଲରେ ସବୁ ଫଣ୍ଡ ହାଉସ୍ ମାନେ ଦେଉଛନ୍ତି ପୁଣି ସେମାନେ ବି ସାଇକେଲରେ ରିଟର୍ନ କରିବେ କାରଣ ସବୁ ଫଣ୍ଡ ହାଉସ୍ର ଗୋଟେ ଗୋଟେ ଅଲଗା ଅଲଗା ଷ୍ଟ୍ରାଟେଜି ଅଛି। ICICI ଏଚ୍ ଡି ଏଫ୍ ସି ଲାଷ୍ଟ 2024 ଯାଏ ଦେଉଥିଲେ କାହିଁକିନା ସେମାନଙ୍କର ଟିକେ ଭ୍ୟାଲ୍ୟୁ ଆଡେଡ୍ ଫ୍ଲେଭର ଥାଏ। ବାକି ଅନ୍ୟମାନେ ଯେଉଁମାନେ କ୍ୱାଲିଟି ଫଣ୍ଡ ହାଉସ୍ ସେମାନେ କ୍ୱାଲିଟିରେ ବି କରିବେ ଦେଖିବେ ଆଜିକାଲି ସେଥିପାଇଁ କ୍ୱାଲିଟିରେ ରିଲେଟେଡ୍ ଏନ୍ଏଫ୍ ଗୁଡ଼ା ବହୁତ ଆସିବାକୁ ଲାଗିଲାଣି କାହିଁକିନା ଏବେ ଆଶା କରାଯାଉଛି ମାର୍କେଟରେ କ୍ୱାଲିଟି ଷ୍ଟକ୍ସ ପରଫର୍ମାନ୍ସ କରିବା ଷ୍ଟାର୍ଟ କରିବେ। ବଟ୍ ମୁଁ ଆପଣଙ୍କୁ ସମୟ ନେବିନି। ମୋତିଲାଲ ଓସ୍ୱାଲର ଯେଉଁ ଫଣ୍ଡ ଅଛି ତାର ମୁଁ କିଛି କମ୍ପାରିଜନ୍ କରିଥିଲି। ଯେଉଁ ଫଣ୍ଡ ଟିକେ ପୁରୁଣା ମୁଁ ତାର ହିଁ ନେଇଛି ବେଶୀ ନୂଆ ଫଣ୍ଡର ମୁଁ ତ କମ୍ପାରିଜନ୍ କରିନି। କାହିଁ କରିବା ସେଟା କିଛି ହବନି ଆପେଲ୍ ଟୁ ଆପେଲ୍ କମ୍ପାରିଜନ୍ ହବନି ବୋଲି ମୁଁ କରିନି। ତ ମୁଁ ମୋ ସିଷ୍ଟମ୍ ସେୟାର କରୁଛି ହୁଏତ ଆପଣ ମୋ ସିଷ୍ଟମ୍ ଦେଖିପାରୁଥିବେ ବର୍ତ୍ତମାନ। ଗୋଟେ ପ୍ରେଜେଣ୍ଟେସନ୍ ମୋଡ଼ ନେଇ ଆସେ। ଠିକ୍ ଅଛି। ତ ଏଠି ଆପଣ ଦେଖନ୍ତୁ ଏଠି ମୋତିଲାଲ ଓସ୍ୱାଲ ଫଣ୍ଡର ଏଠି ଆଭରେଜ ଇୟର ଗୁଡ଼ା ମୁଁ ଦେଖାଇ ଦେଉଛି। ଦେଖନ୍ତୁ ଏଠି ସ୍ମଲ୍ କ୍ୟାପ୍ ଦେଖିବେ, ମଲ୍ଟି କ୍ୟାପ୍ ଦେଖିବେ, ମିଡ୍ କ୍ୟାପ୍ ସରି ଲାର୍ଜ କ୍ୟାପ୍ ଦେଖିବେ। ତାର ବିଶେଷ କିଛି ଆଭରେଜ ଇୟର ନାହିଁ। ଇଭେନ୍ ଲାର୍ଜ ଆଣ୍ଡ ମିଡ୍ କ୍ୟାପ୍ ଅଲସୋ 5 ବର୍ଷ ଆଗରୁ ହିଁ 5.5 ବର୍ଷ ଆଗରୁ ହିଁ ଲଞ୍ଚ ହେଇଛି। ଆଉ ରିସେଣ୍ଟ ଇୟରରେ ମିଡ୍ କ୍ୟାପ୍ରେ AUM ବହୁତ ଆସିଛି ଆଉ ମୋତିଲାଲ ଫ୍ଲେକ୍ସି କ୍ୟାପ୍ର AUM ବେଶୀ ଆସିଛି ହେଲା। ଆଉ ବାକି NAV ପ୍ରାଇସ୍ ଅଛି। NAV ପ୍ରାଇସ୍ କିଛି ଏତେ ମ୍ୟାଟର କରେନି। ବାକି ଏକ୍ସପେନ୍ସ ରେସିଓ ତ ଅଛି ତାର ଯାହା ଯେମିତି ଅଛି। ଆମେ ଯିବା ତାର CAGRକୁ ଯଦି ଆମେ ଦେଖିବା 24 ଫେବୃଆରୀ 2024 14ରୁ CAGR ସବୁଠୁ ବେଶୀ ହେଉଛି ଆପଣ ଲାର୍ଜ ଆଣ୍ଡ ମିଡ୍ କ୍ୟାପ୍ରେ। ବାକି ସବୁ ଫଣ୍ଡ ଏମିତି ଅଛି। ସ୍ମଲ୍ କ୍ୟାପ୍ ତ ଆଜି ୟୁଜୁଆଲ ସବୁ ଫଣ୍ଡ ହାଉସ୍ରେ ରିଟର୍ନ ଦେଇଛନ୍ତି ତେଣୁ ଆ ବିଷୟରେ ଆମେ ବିଶେଷ କିଛି ଡିସ୍କସନ୍ କରିବାନି। ଯଦି ଆମେ ସାର୍ପ ରେସିଓ ଦେଖିବା ଯେ ହାୟର ଦ ସାର୍ପ ଗ୍ରେଟର ଇଜ ଦ ରିସ୍କ ଇନ୍ ଦ ଫଣ୍ଡ। ତେଣୁ ଦେଖିବେ ଆପଣ ମିଡ୍ କ୍ୟାପ୍ ଏବଂ ଲାର୍ଜ ଆଣ୍ଡ ମିଡ୍ କ୍ୟାପ୍ରେ ରିସ୍କ ଆପଣଙ୍କ ଯେଉଁ ସାର୍ପ ରେସିଓଟା ବହୁତ ହାଇ ରହିଛି। ଆଜ୍ ୟୁଜୁଆଲ ଆପଣଙ୍କର ସ୍ମଲ୍ କ୍ୟାପ୍ରେ ତ ସାର୍ପ ରେସିଓ ଥାଏ ତେଣୁ ଆଉ ମଲ୍ଟି କ୍ୟାପ୍ରେ ବି ତାଙ୍କର ସାର୍ପ ରେସିଓ ଦେଖନ୍ତୁ 2 ଉପରେ ଅଛି ମାନେ ମୋତିଲାଲ ଓସ୍ୱାଲ ସବୁ ଯାକ ଫଣ୍ଡ ହାଉସ୍ର ସରି ସାର୍ପ କହୁଛି ଷ୍ଟାଣ୍ଡାର୍ଡ ଡିଭିଏସନ୍। ମତଲବ ସବୁ ଷ୍ଟାଣ୍ଡାର୍ଡ ଡେଭିଏସନ୍ ଦେଖିବେ ଆପଣଙ୍କ ସବୁର ଷ୍ଟାଣ୍ଡାର୍ଡ ଡେଭିଏସନ୍ ମାନେ ଉପର ମୁହାଁ ହେଇକି ଅଛି। ଟିକେ ଏଗୁଡ଼ା ହାଇ ରିସ୍କ ଷ୍ଟ୍ରାଟେଜି ଏଠୁ ଜଣାପଡ଼ୁଛି କି ଆପଣଙ୍କର ଫଣ୍ଡ ଗୁଡ଼ା ଟିକେ ହାଇ ରିସ୍କ ଷ୍ଟ୍ରାଟେଜି ନେଉଛି ହେଲା। ତ ଅମ୍, ଆଉ ଫଣ୍ଡ ସାର୍ପ ରେସିଓ ବି ସମହାଉ ଓକେ ଅଛି। ବଟ୍ ତାପରେ ଆମେ ଆଉ ଟିକେ ଆଗକୁ ଆନାଲିସିସ୍ କରିବା ଫଣ୍ଡର ଆଉ କ'ଣ କ'ଣ ଚେଞ୍ଜ ଅଛି। ହଁ। ତ ଫଣ୍ଡର ଯେଉଁ ଏଇ ଯେଉଁ ଆପଣଙ୍କୁ ଯେଉଁ ଏଇଟା ଦେଖାଉଛି ଆପଣଙ୍କ ଯେଉଁ ଷ୍ଟାଣ୍ଡାର୍ଡ ଡେଭିଏସନ୍ ଆଉ ରିଟର୍ନ ଆମର ଗୋଟେ ଏଠି ପ୍ଲଟ୍ ଆମେ କରିଛୁ। ହାୟର ଦ ରିସ୍କ ହାୟର ଦ ରିଟର୍ନ ଯେଉଁଟାକି ମୋତିଲାଲ ଓସ୍ୱାଲ ମିଡ୍ କ୍ୟାପ୍ ନେଉଛି ହେଲା। ଆଉ ମୋତିଲାଲ ଓସ୍ୱାଲ ଲାର୍ଜ ଆଣ୍ଡ ମିଡ୍ କ୍ୟାପ୍ ହେଉଛି ହାୟର ରିସ୍କ ଲୋୟର ରିଟର୍ନ। ମୋତିଲାଲ ଓସ୍ୱାଲ ସ୍ମଲ୍ କ୍ୟାପ୍ ହେଉଛି ମଡରେଟ୍ ରିସ୍କ ମଡରେଟ୍ ରିଟର୍ନ। ତ ଏଇଭଳିଆ ଭାବରେ ଆମର ଏଠି ପ୍ଲଟ୍ ଆମେ କରିଛୁ। ଆମର ଟୁଲ୍ ଯେଉଁଟା ଆମକୁ ଆମେ ଯେଉଁ ଆନାଲିସିସ୍ କରୁ ସେଥିରେ ଆମର ଏମିତି ପ୍ଲଟ୍ ଆସିଛି ଯେଉଁଟାକି ଆପଣଙ୍କୁ ଡାଟାରେ ମିଳିଯିବ। ତାର ମୋତିଲାଲ ଓସ୍ୱାଲର ଦେଖନ୍ତୁ ସବୁ ଯାକ ଫଣ୍ଡ ହାଉସ୍ କେତେ ଲାର୍ଜ କେତେ ମିଡ୍ ଆଉ କେତେ ସ୍ମଲ୍ ହୋଲ୍ଡ କରିଛନ୍ତି ସେଟା ବି ଏଠି ଆପଣଙ୍କୁ ଡିଟେଲରେ ମିଳିଯିବ। ଆର ମେନ୍ ମେନ୍ 2-3ଟା ସ୍ଲାଇଡ୍ ଅଛି ଯେଉଁଠି ମୁଁ ଟିକେ ଆପଣଙ୍କୁ ବେଶୀ ସମୟ ନେବି। ଏଇ ସ୍ଲାଇଡ୍ ଗୁଡ଼ା ଜଷ୍ଟ ମୁଁ ଆପଣଙ୍କୁ ପାସ୍ କରିଦେଇ ଯାଉଛି। ଏଇଟା ତ ସେବି କ୍ୟାଟେଗୋରିଜକୁ ସେମାନେ ଅନର କରିବାକୁ ସେମାନେ ସେଇ ହିସାବରେ ତାଙ୍କର ଇଏ କରିଛନ୍ତି ମାନେ ସେଗ୍ରିଗେସନ୍ କରିକି ରଖିଛନ୍ତି। ତ ହଁ ଏଠି ଯେଉଁ ସବୁଠୁ ଯେଉଁ ମୋତିଲାଲ ଓସ୍ୱାଲ ଫଣ୍ଡ ହାଉସ୍ର ସବୁଠୁ ଯେଉଁ ବଡ଼ କ୍ରିଟିକାଲ ଜିନିଷ ହେଉଛି କି ଆର ହୋଲ୍ଡିଂ ଦେଖନ୍ତୁ ଏ ବହୁତ କନସେନ୍ଟ୍ରେଟେଡ୍ ବେଟ୍ ନେଉଛି। ଆପଣ ଅନ୍ୟ ଫଣ୍ଡ ହାଉସ୍ ଦେଖିବେ 50 60 70 ଫଣ୍ଡ ରଖୁଛନ୍ତି କିନ୍ତୁ ଷ୍ଟକ୍ସ ରଖୁଛନ୍ତି କିନ୍ତୁ ମୋତିଲାଲ ଓସ୍ୱାଲ ଫ୍ଲେକ୍ସି ଲାର୍ଜ ଆଣ୍ଡ ମିଡ୍ ଲାର୍ଜ କ୍ୟାପ୍ ଆଉ ଆପଣ ସବୁ ଦେଖିଦିଅନ୍ତୁ ଏକ୍ସେପ୍ଟ ସ୍ମଲ୍ କ୍ୟାପ୍ ସବୁ ଯାକ
नॉट मोर देन 2037 रखुଛନ୍ତି। ଲାର୍ଜ କ୍ୟାପ୍ରେ 41ଟା ଅଛି, ବାକି ସବୁ ମାନେ 41 47ଟା ଅଛି, ଫିର୍ ବି ଏତେ କନସେନ୍ଟ୍ରେଟେଡ୍ ବେଟ୍, ମାନେ ଏତେ ମାନେ ଡାଇଭର୍ସିଫାଇଡ୍ ବେଟ୍ ନାହିଁ, ସବୁ କନସେନ୍ଟ୍ରେଟେଡ୍ ବେଟ୍। ତା ମାନେ ଏଇ ଫଣ୍ଡ ହାଉସରେ ଯଦି ଏଇ 17ଟା ଷ୍ଟକରୁ ଯଦି 50 60% ଷ୍ଟକ୍ ଚାଲିଗଲା, ଫଣ୍ଡ ରିଟର୍ନ ଦେଇଦେବ। ଯଦି ନ ଚାଲିଲା, ଫଣ୍ଡ ବହୁତ ଲେନ୍ଦି ଟାଇମ୍ ଯାଏ ରିଟର୍ନ ଦେବନି। କାରଣ ମୋତିଲାଲ ଓସ୍ୱାଲର ଗୋଟେ ଷ୍ଟ୍ରାଟେଜି ସବୁବେଳେ ରହି ଆସିଛି, ଯୋଉଟା କି ରାମଦେବ ଅଗ୍ରୱାଲ ବି ତାଙ୍କର ଇଣ୍ଟରଭ୍ୟୁରେ କହନ୍ତି କି ସେମାନେ କନସେନ୍ଟ୍ରେଟେଡ୍ ବେଟ୍ ନେବାକୁ ପସନ୍ଦ କରନ୍ତି। ହେଲା, ତେଣୁ କନସେନ୍ଟ୍ରେଟେଡ୍ ବେଟ୍ ହେଉଛି ହାଇ ରିସ୍କ ହାଇ ରିଟର୍ନ ଇଏ ଆପଣଙ୍କର ଷ୍ଟ୍ରାଟେଜି। ଏବଂ ସେଥିରେ ଆଉ ଗୋଟେ ଜିନିଷ ହେଉଛି କି ଯେତେବେଳେ ହାଇ ରିସ୍କ ନେଉଛନ୍ତି, ବେଳେବେଳେ ବହୁତ ସମୟ ଯାଏ ରିଟର୍ନ ସବଡ୍ୟୁଟ୍ ବି ରହେ। ହେଲା, ତେଣୁ ସେଟାକୁ ବି ଆପଣଙ୍କୁ ଡାଇଜେଷ୍ଟ କରିବାକୁ ପଡ଼ିବ। ତେଣୁ ଏଇ ଯେଉଁ ଗୋଟେ ଜିନିଷ ଆପଣଙ୍କୁ ମୁଣ୍ଡରେ ପୁରେଇ ଦେବାକୁ ପଡ଼ିବ କି ମୋତିଲାଲ ଓସ୍ୱାଲ ଇଜ୍ ୱାର୍କିଂ ମଚ୍ ଲାଇକ୍ ଏ ଆପଣଙ୍କର ପିଏମ୍ଏସ୍ ଫଣ୍ଡ ଭଳିଆ କାମ କରିବ। ହେଲା, ଇଭେନ୍ ସେବିର କାଟେଗୋରୀ ଫୋକସ୍ଡ ଫଣ୍ଡ 25ଟା ଫଣ୍ଡ ରଖିପାରିବ। ଇଭେନ୍ ମୋତିଲାଲ ଓସ୍ୱାଲ ଏଇ ଡାଇଭର୍ସିଫାଇ ଫଣ୍ଡ ଗୁଡ଼ା ଯେଉଁ ଆପଣଙ୍କୁ ଦେଖୁ, ସେଥିରେ 25ଟା ବହୁତ ଗୁଡ଼ିଏ ଆପଣଙ୍କୁ ଖାଲି ଆପଣଙ୍କର ଲାର୍ଜ କ୍ୟାପ୍ ଆଉ ସ୍ମଲ୍ କ୍ୟାପ୍କୁ ଛାଡ଼ିଲେ ବାକି କୋଉଠି 25ଟା ଷ୍ଟକ୍ ମୁଁ ଦେଖାଉନି। ଖାଲି ମିଡ୍ କ୍ୟାପ୍ରେ 27ଟା ଷ୍ଟକ୍ ଅଛି, ଲାର୍ଜ ଆଣ୍ଡ ମିଡ୍ କ୍ୟାପ୍ 34 ଅଛି। କିନ୍ତୁ ଏତେ ଡାଇଭର୍ସିଫିକେସନ୍ ରଖିଛନ୍ତି, ଫୁଲ୍ କନସେନ୍ଟ୍ରେଟେଡ୍ ବେଟ୍ ନେଇଛନ୍ତି, ହୁଇଚ୍ ଇଜ୍ ଏ ଗୁଡ୍ ଆପ୍ରୋଚ୍, ବଟ୍ ଅଗେନ୍ ଇଟ୍ ଇଜ୍ ଏ ହାଇ ରିସ୍କ ଆପ୍ରୋଚ୍। ଓକେ, ଇଟ୍ସ ଏ ପିଏମ୍ଏସ୍ ଟାଇପ୍ ଅଫ୍ ଆପ୍ରୋଚ୍ ଦେ ଆର୍ ଟେକିଂ। ଠିକ୍ ଅଛି। ଏପଟେ ଡ୍ରଡାଉନ୍ ମୁଁ ଦେଖାଉଛି ଏ ଫଣ୍ଡର, ଦେଖନ୍ତୁ 4 ଜାନୁଆରୀ 2022ରୁ 17 ମେ 2022, ଯେଉଁଠିକି ସମସ୍ତେ ଫଣ୍ଡ ଭଲ ପରଫର୍ମାନ୍ସ କରିଥିଲେ ଇଣ୍ଡଷ୍ଟ୍ରିରେ, ସବୁ ଫଣ୍ଡ। ବାକି ସବୁ ଫଣ୍ଡ ଗୁଡ଼ା ପୁରୁଣା ଫଣ୍ଡ, ତେଣୁ ସେ ଯେଉଁ ଡେଟ୍ ହିସାବରେ ଆସିନି ରିଟର୍ନ। କିନ୍ତୁ ଆପଣ ଯଦି ଦେଖିବେ CAGR ଟର୍ମସରେ, ସେ ଯେଉଁ ରିଟର୍ନଟା ଆସିଛି ଆଙ୍କର -22%, -37%, -31%, 4 ଜାନୁଆରୀ 17 ମେ 2022। ହୁଏତ ଆବସଲ୍ୟୁଟ୍ ଟର୍ମରେ କମ୍ ଦେଖାଯିବ, କିନ୍ତୁ ଷ୍ଟିଲ୍ ଫଣ୍ଡ ନେଗେଟିଭ ରିଟର୍ନ ଦେଇଛି। ହ୍ୱେର୍ ଇଣ୍ଡଷ୍ଟ୍ରିରେ ସବୁଯାକ ଫଣ୍ଡ ସେତେବେଳେ ୱାର୍କଆଉଟ୍ ହେଉଥିଲା, ମାର୍କେଟ ବି ଉପରକୁ ଯାଉଥିଲା, ବୁମ୍ରେ ଥିଲା। ବୁଝିପାରିଲେ, ସେହି ସମୟରେ ଫଣ୍ଡ ନେଗେଟିଭ ରିଟର୍ନ ଦେଇଛି। ଆଉ ଗୋଟେ ଦେଖନ୍ତୁ 1 ଜାନୁଆରୀ 2015ରୁ 3 ଡିସେମ୍ବର 2019, ପାଖାପାଖି ଆପଣଙ୍କର ଏଠି 4 ବର୍ଷର ଲଙ୍ଗ ହିଷ୍ଟ୍ରି। ଆଉ ଗୋଟେ 2015ରୁ 2019 ଯେଉଁ ଲଙ୍ଗ ହିଷ୍ଟ୍ରି ଦେଖନ୍ତୁ ରିଟର୍ନ କେମିତି ଅଛି। ହେଲା, ଲଙ୍ଗ ହିଷ୍ଟ୍ରିରେ ଆପଣ ଦେଖିପାରିବେ ରିଟର୍ନ ଆପଣଙ୍କର 8.5%, ମିଡ୍ କ୍ୟାପ୍ ଆଉ ଫ୍ଲେକ୍ସି କ୍ୟାପ୍ ହେଉଛି 11.5%, ମାନେ ଅଲମୋଷ୍ଟ 12%। ତା ମାନେ ମିଡ୍ କ୍ୟାପ୍ ଯେଉଁଠି ଏବେ ବମ୍ପର ରିଟର୍ନ ଦେଉଛି, ତା ମାନେ ଏହାର ମ୍ୟାକ୍ସିମମ୍ ରିଟର୍ନ ଏ ଫଣ୍ଡର କେବେ ଆସିଛି ଭାବନ୍ତୁ। 15ରୁ 23 ଯାଏ CAGR ହେଉଛି 13%, ମିଡ୍ କ୍ୟାପ୍ର 15 5 22, 15 7 22, 8 ବର୍ଷର ରିଟର୍ନ ହେଉଛି 13.23%। ଇଟ୍ସ ଏ ମ୍ୟାଟର ଅଫ୍ ଥିଙ୍କିଙ୍ଗ। ଆପଣ ଭାବିବା କଥା କି ଫଣ୍ଡ ଆପଣ ଯଦି ଯାଉଛନ୍ତି 7 7 ବର୍ଷ 8 8 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଅଣ୍ଡର ପରଫର୍ମାନ୍ସ ରହିପାରେ। କାରଣ ମିଡ୍ କ୍ୟାପ୍ ଫଣ୍ଡ ଗୋଟେ 23, ଯେତେବେଳେ ମୁଁ ନେଉଛି 23 ଭିତରେ ଆପଣଙ୍କର 20ରୁ ନେଇକି 23 ଯାଏ ଗୋଟେ ପିକ୍ ଟାଇମ୍ ରହିଲା। ହେଲା, ସେ ପିକ୍ ଟାଇମ୍ରେ ଯଦି ଏତିକିର ଡ୍ୟୁରେସନ୍ ମୁଁ କୌଣସି ଫଣ୍ଡ ହାଉସ୍ର ନେଇଯିବି ନା, ପରଫର୍ମାନ୍ସ ବମ୍ପର ରିଟର୍ନ ଦେଉଛି। କିନ୍ତୁ ୟାଙ୍କର ରିଟର୍ନ ଏପର୍ଯ୍ୟନ୍ତ ନାହିଁ। ମାନେ ଜଣେ ଯଦି 15 ମସିହାରେ ଯଦି ରିଟର୍ନ କରିଥିଲା ଲମସମ୍ 1,00,000 ଟଙ୍କା, ସେ ମାତ୍ର 13.5% 13% ରିଟର୍ନ ପାଇଛି। ଆଉ ରିସେଣ୍ଟ ଡେରେ ଯେଉଁମାନେ 20 22ରେ କରିଛନ୍ତି, ସେମାନେ ଟିକେ ଖୁସି ହେଉଛନ୍ତି। ଫିର୍ ବି 20ରେ ଦେଖନ୍ତୁ, 20 22ରେ ପାଖାପାଖି ଜାନୁଆରୀ ମେ 5 6 ମାସ ରିଟର୍ନ ନାହିଁ ଫଣ୍ଡରେ। ହେଲା, ତେଣୁ ଏଇଟା ମୁଁ କହୁନି ଖରାପ ବୋଲି ଫଣ୍ଡର, କିନ୍ତୁ ଏ ଫଣ୍ଡର ଗୋଟେ ଯେଉଁଟା କହନ୍ତି କି USP ହେଉଛି ହାଇ କନସେନ୍ଟ୍ରେଟେଡ୍ ବେଟ୍। କନସେନ୍ଟ୍ରେଟେଡ୍ ଫଣ୍ଡର ନେଇଥିବା ଫଣ୍ଡର ଏଇଟା ହେଉଛି ତାର କ୍ୟାରେକ୍ଟରିଷ୍ଟିକ୍ସ। ହେଲା, ଏଇଟା ଆଉ ଗୋଟେ ଜିନିଷ ଯେଉଁଟାକି ଆପଣଙ୍କୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏଠି ମୋତିଲାଲ ଓସ୍ୱାଲ ଫଣ୍ଡରେ ଇକ୍ୱିଟି ଓଭରଲାପ୍ ଦେଖନ୍ତୁ, ଷ୍ଟକ୍ ଓଭରଲାପ୍, ଫ୍ଲେକ୍ସି କ୍ୟାପ୍ ମିଡ୍ କ୍ୟାପ୍ 60%। ଯଦି ଆପଣ ଫ୍ଲେକ୍ସି କ୍ୟାପ୍ରେ ଇନଭେଷ୍ଟ କରିଛନ୍ତି, ମିଡ୍ କ୍ୟାପ୍ ଆପଣ ଆଭଏଡ଼ କରିଦେଲେ ଚଳିବ। ଯଦି ଆପଣ ମିଡ୍ କ୍ୟାପ୍ରେ ବି କରିଛନ୍ତି, ଏଇଟା ତ ମିଡ୍ କ୍ୟାପ୍ ଛାଡ଼ନ୍ତୁ, ଯଦି ଆପଣ ଫ୍ଲେକ୍ସି କ୍ୟାପ୍ରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଆପଣ ମିଡ୍ କ୍ୟାପ୍କୁ ଆଭଏଡ଼ କରିଦେଲେ ବି ଚଳିବ। ଯଦି ଏଠି ଆପଣଙ୍କ ଦେଖନ୍ତୁ ଫ୍ଲେକ୍ସି କ୍ୟାପ୍ ଆଉ, ଆଚ୍ଛା ଏଇଟା ସେଇଟା ଦେଖାଉଛି 54%, ଏଇଟା ଆପଣଙ୍କର ହେଉଛି ଫ୍ଲେକ୍ସି କ୍ୟାପ୍ ଆଉ ମିଡ୍ କ୍ୟାପ୍। ଓକେ, ତ ଏଠି ବି ଆପଣଙ୍କର ଓଭରଲାପିଂ ଫଣ୍ଡର ରହୁଛି ହିଁ ରହୁଛି। ତାପରେ ଆପଣ ଏଠି ଦେଖନ୍ତୁ ମଲ୍ଟି କ୍ୟାପ୍ ଆଣ୍ଡ ଫ୍ଲେକ୍ସି କ୍ୟାପ୍ ଆଣ୍ଡ ମଲ୍ଟି କ୍ୟାପ୍ ଆଣ୍ଡ ମିଡ୍ କ୍ୟାପ୍। ହେଲା, ଆପଣଙ୍କର ଦେଖିବେ ମଲ୍ଟି କ୍ୟାପ୍ ଫ୍ଲେକ୍ସି କ୍ୟାପ୍ ଆଣ୍ଡ ମିଡ୍ କ୍ୟାପ୍ ଭିତରେ ଓଭରଲାପ୍ 50% କିମ୍ବା 50ରୁ ଉର୍ଦ୍ଧ୍ୱ ରହୁଛି। ତାମାନେ ଏଇ ଆପଣ ଯେତେବେଳେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଜଷ୍ଟ ଟ୍ରାଏ ଟୁ ହାଭ୍ ୱାନ୍ ଅଫ୍ ଦିସ୍ ଫଣ୍ଡସ୍। ଇଫ୍ ୟୁ ହାଭ୍ ୱାନ୍ ଅଫ୍ ଦିସ୍ ଫଣ୍ଡସ୍, ୟୁ ୱିଲ୍ ଅଲମୋଷ୍ଟ ଗେଟ୍ ସିମିଲାର ରିଟର୍ନ, ବିକଜ ଅଲ୍ ଏ ସବୁ ଫଣ୍ଡ 50% କିମ୍ବା ତାଠୁ ବେଶୀ ଓଭରଲାପିଂରେ ଚାଲିଛି। ହେଲା, ତ ଏଇଟା ଗୋଟେ ଭଲ ପାରାମିଟର ଆପଣଙ୍କ ପାଇଁ କି ଇଏ କରିବା ପାଇଁ, ମାନେ ରିଟର୍ନ, ମାନେ ଆପଣଙ୍କର ଗୋଟେ ଏଜୁକେଟେଡ୍ ଗେସ୍ ନେବା ପାଇଁ କି କେଉଁ ଫଣ୍ଡରେ, କେଉଁ ଫଣ୍ଡ ହାଉସ୍ର 4ଟା ଫଣ୍ଡ ଅଛି, 4ଟାରୁ କେଉଁଟା ଉଠେଇ ପିକ୍ କରିବି। ତ ଏଇଠି ଆପଣଙ୍କୁ ଗୋଟେ ଆଇଡ଼ିଆ ଦେଇଦେଲି। ବାକି ଆପଣ ଆପଣଙ୍କ ନିଜର ବି କରିପାରିବେ।
बाकी एटा रिटर्न रिटर्न तो आपको एमती भी आजिकल टूल सब मिल जाଉଛି 6टा फंड रिटर्न आपको मिड कैप ही रिटर्न ज्यादा देछि कहीं मिड कैप गला ताकर जो कंसंट्रेटेड बेट थिला जोमाटो एंड ऑल दी स्टॉक्स पर्टिकुलरली 5-6टा स्टॉक थिला से स्टॉक गुड़ा बंपर रिटर्न देछि 200-300% रिटर्न आसी जाइछि तो तेणु ए मिड कैप रिटर्न बढ़ी जाइछि आ मिड कैप तळକୁ ଆପଣଙ୍କର ରହିଛି କୋଉଟା ସ୍ମଲ୍ କ୍ୟାପ୍ एंड देन सो ऑन सो फोर्थ आ एटा मात्र जून 2024 ଜାନୁଆରୀ 2025 नॉट ए बिग ड्यूरेशन ଅଛି ତେଣୁ ଏଇଟା ଏତେ ରିଲେଭେଣ୍ଟ ନୁହଁ। ହୁଁ ଏଇଟା ହଉଛି ଗୋଟେ ଇୟର ୱାଇଜ ରିଟର୍ନ ଫଣ୍ଡ ହାଉସର ଆପଣଙ୍କର ଫ୍ଲେକ୍ସି କ୍ୟାପ୍ରେ 12% ରିଟର୍ନ ଆସିଛି ହେଲା। ଯଦିଓ ତାର ଗୋଟେ ଇୟର୍ସରେ ରିଟର୍ନ 35% କିନ୍ତୁ ସେମିତି ଦେଖିଲେ 12% ରିଟର୍ନ ଅଛି। ଆଉ ଗୋଟେ ହେଉଛି ତାଙ୍କର ରିଟର୍ନ ଆଠୁ ବେଶୀ ମୁଁ ଆପଣଙ୍କୁ ଦେଖେଇବି ଏଇଟା ଦେଖନ୍ତୁ ହେଲା। ଏଠି କ୍ୟାଲେଣ୍ଡର ଇୟର ୱାଇଜ ରିଟର୍ନ ଅଛି 2016 ଆଗର ରିଟର୍ନ ଗୁଡ଼ା ମୋ ପାଖରେ ନାହିଁ। ଯଦି ଆପଣ ଦେଖିବେ ମିଡ୍ କ୍ୟାପ୍ ଫଣ୍ଡର ଆପଣଙ୍କର 2025ରେ ଏଇ ଅବଶ୍ୟ ଜାନୁଆରୀ ବେଶ ଚାଲିଛି 6.5% ଖସି ଯାଇଛି 2018 -12.5% କ୍ୟାଲେଣ୍ଡର ଇୟର ରିଟର୍ନ ଥିଲା। 2020ରେ ଆଉ ରିଟର୍ନ ଅଛି 9%। 2022ରେ ଦେଖନ୍ତୁ ମାତ୍ର 10% ସେ 6 ମାସ ମୁଁ ଦେଖିଥିଲି ଆଗରୁ ସେ ନେଗେଟିଭ ଥିଲା ପରେ ପର 6 ମାସ ସେମାନେ ରିକଭରି କରିଛନ୍ତି। ତ ଫଣ୍ଡ जो रिसेंट ईयर रिटर्न गुड़ा बंपर देछि ତା ଯୋଗୁଁ ତାର 8-10 ବର୍ଷର ସିଏଜିଆର ରେ ମାନେ ବହୁତ ବଡ଼ ଇମ୍ପାକ୍ଟ ସେଟା ଦେଖେଇଛି। ଓକେ ସେମ୍ ୱିଥ୍ ଫ୍ଲେକ୍ସି କ୍ୟାପ୍ ଫଣ୍ଡ ସେମ୍ ୱିଥ୍ ଫ୍ଲେକ୍ସି କ୍ୟାପ୍ ଫଣ୍ଡ ଆଣ୍ଡ ସେମ୍ ୱିଥ୍ ଆପଣଙ୍କ ଲାର୍ଜ ଏଣ୍ଡ ମିଡ୍ କ୍ୟାପ୍ ଫଣ୍ଡ ଠିକ୍ ଅଛି। ବାକି ସବୁ ଫଣ୍ଡ ତ 1-2 ବର୍ଷର ହିଷ୍ଟ୍ରି ଅଛି ସେଥିରେ ଆମେ ଏତେ କିଛି ଡିସ୍କସନ୍ କରିପାରିବାନି। ଓକେ ତ ମୋର ଏଠି ଗୋଟେ ଦିଟା କଥା କହିବାର ଅଛି ଆପଣଙ୍କୁ। ଆପଣଙ୍କୁ ଏତେ ସବୁ ଯୋଉ ଜିନିଷ ଦେଖିଲେ ମାନେ କହିବାର ଗୋଟିଏ କାରଣ ହେଉଛି କି ଆପଣ ଯଦି ମୋତିଲାଲ ଓସ୍ୱାଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି ତାହେଲେ ଆପଣ ଏଇଟା ଆସ୍ୟୋର ହେଇଯାଆନ୍ତୁ କି ଆପଣଙ୍କର ଆ, ଏଇଟା ବହୁତ ହି ଆପଣ କନସେନ୍ଟ୍ରେଟେଡ୍ ବେଟ୍ ନେଉଛନ୍ତି ଆଉ ଏଇ ବେଟ୍ ପାଇଁ ଆପଣ ରେଡ଼ି ହେଇକି ମେଣ୍ଟାଲି ରହିବାର ଆବଶ୍ୟକତା ଅଛି। କାରଣ ଯଦି ଆପଣ ଏ ବେଟ୍ ପାଇଁ ମେଣ୍ଟାଲି ରେଡ଼ି ହେବେନି କାଲିକି ଯଦି ଫଣ୍ଡ ଅଣ୍ଡର ପରଫର୍ମ କରିଗଲା ତାହେଲେ ଆପଣ ଫଣ୍ଡରୁ ବାହାରି ଆସିବେ ତ ଫଣ୍ଡର ଲଙ୍ଗ ଟର୍ମ ଫ୍ଲେଭର ନେଇପାରିବେନି। ଆଉ ଯଦି ଆପଣ ସେଇଭଳିଆ କନସେନ୍ଟ୍ରେଟେଡ୍ ବେଟ୍ ପାଇଁ ଆପଣ ହାବିଚୁଏଟେଡ୍ ନାହାନ୍ତି କି ଆପଣ ରିସ୍କ ପ୍ରୋଫାଇଲ୍ ସେମିତି ନୁହଁ ଆପଣଙ୍କ ରିସ୍କ ପ୍ରୋଫାଇଲ୍ ଆପଣଙ୍କ ଫାଇନାନ୍ସ ଆଡଭାଇଜର କରିଥିବ 80 ଉପରେ ଯଦି ଆପଣ ସ୍କୋର ରହୁନି 70-80 ଉପରେ ସ୍କୋର 80 ଉପରେ ମୋଷ୍ଟଲି ସ୍କୋର ଯଦି ରହୁନି ତ ମୋ ମତରେ ଆପଣ ଏ ଫଣ୍ଡକୁ ଛାଡ଼ିକି ଆପଣ ଅନ୍ୟ କୌଣସି ସେମ୍ କ୍ୟାଟେଗୋରୀ ୱେଲ୍ ଡାଇଭର୍ସିଫାଏଡ୍ ଆଟଲିଷ୍ଟ 40-50ଟା ଫଣ୍ଡ ହୋଲ୍ଡ କରିଥିଲା ଭଳିଆ ଫଣ୍ଡ ହାଉସ୍କୁ ମୁଭ୍ କରିଦେଇପାରିବେ। ଅରେସ୍ ଏଇ ଫଣ୍ଡରେ ବି ରହିପାରିବେ ଏମିତି କିଛିଟା ଖରାପ ଫଣ୍ଡ ନୁହଁ ଭଲ ଫଣ୍ଡ କିନ୍ତୁ ଯେହେତୁ ଏମାନଙ୍କ କନସେନ୍ଟ୍ରେଟେଡ୍ ଆପଣ 16-17ଟା ଫଣ୍ଡ ମାତ୍ର ଷ୍ଟକ୍ ମାତ୍ର ସେମାନେ ରଖୁଛନ୍ତି ଯଦି ସେଥିରୁ ବେଳେବେଳେ କ'ଣ ହେଉଛି ନା ଗୋଟେ ଗୋଟେ କ୍ୟାଟେଗୋରୀ ରନ୍ କରୁନି ଯଦି ୟାଙ୍କର ମିଡ୍ କ୍ୟାପ୍ରେ ରଖିଥିବେ 50% ଷ୍ଟକ୍ ଆଉ ମିଡ୍ କ୍ୟାପ୍ କ୍ୟାଟେଗୋରୀ ଆଜ ଏ ହୋଲ୍ ଲାର୍ଜ କ୍ୟାପ୍ କ୍ୟାଟେଗୋରୀ ଆଜ ଏ ହୋଲ୍ ରନ୍ କରିବନି ଏଇ ଫଣ୍ଡ ବହୁତ ସମୟ ଯାଏ ରନ୍ କରିବନି। ଗୋଟେ ଫ୍ଲେକ୍ସି କ୍ୟାପ୍ ରଖିଛନ୍ତି ଫ୍ଲେକ୍ସି କ୍ୟାପ୍ରେ ତ ସେମିତି କିଛି ରୁଲ୍ ନାହିଁ କୋଉଠି କେତେ ରଖିବେ ଧରନ୍ତୁ ଏମାନେ ଗୋଟେ ବେଟ୍ ନେଇଯାଇଛନ୍ତି ସବୁ ଯାକ ଲାର୍ଜ କ୍ୟାପ୍ରେ ପକେଇ ଦେଇଛନ୍ତି ହେଲା ଆଉ ମିଡ୍ କ୍ୟାପ୍ରେ ପକେଇଛନ୍ତି ଆଉ ସ୍ମଲ୍ କ୍ୟାପ୍ ରନ୍ କରିଗଲା ତାଙ୍କ ଫଣ୍ଡ ରନ୍ କରିବନି। ବି କେୟାରଫୁଲ୍ ଅଲ୍ ଦିସ୍ ଫ୍ୟାକ୍ଟସ୍। ଆଉ ଆପଣ ଲେଖିବେ ଆପଣଙ୍କ ପ୍ରେଜେଣ୍ଟେସନଟା କେମିତି ଲାଗିଲା ଆଉ ଆଉ ଏଠୁ ଆପଣଙ୍କର ଯେଉଁ ଇନଭେଷ୍ଟମେଣ୍ଟ ଡିସିସନ୍ କି ମୁଁ ମୋତିଲାଲ ଓସ୍ୱାଲ କୋଉ କୋଉ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବି କି ଗୋଟେରେ କରିଦେଲେ ସବୁ ଫ୍ଲେଭର ପାଇଯିବି ଫଣ୍ଡ ହାଉସ୍ର ଗୋଟେ କୋଉ ଫଣ୍ଡରେ ତ ଆପଣ ସେଇଭଳିଆ ଦେଖିକି ଆପଣ ଆପଣଙ୍କ ଡିସିସନ୍ ନେଇପାରିବେ। ଧନ୍ୟବାଦ। ଏବଂ ଆଉ ଗୋଟେ କଥା ଭୁଲି ଯାଇଥିଲି ଆପଣ ମୁଁ ବି ଗୋଟେ ମ୍ୟୁଚୁଆଲ ଫଣ୍ଡ ଡିଷ୍ଟ୍ରିବ୍ୟୁଟର ଆପଣ ଚାହିଁଲେ ଆମର ହେଉଛି ପ୍ରୁଡେଣ୍ଟ ଆଡଭାଇଜରରୁ ମୁଁ ଗୋଟେ ପାର୍ଟନର ତ ଆପଣ ମୋର ଆପ୍ସ ୟୁଜ୍ କରିକି ବି ମୋର ଆପ୍ ତ ନୁହଁ ପ୍ରୁଡେଣ୍ଟର ଆପ୍ ଆପଣ ସେଠି ୟୁଜ୍ କରିକି ବି ଆପଣ ଇନଭେଷ୍ଟମେଣ୍ଟ କରିପାରିବେ ଗୋଟେ ସିଙ୍ଗଲ ଆପ୍ରେ ସବୁ କିଛି ରହୁଛି ସେଠି ଆମର ଆଉ ମ୍ୟୁଚୁଆଲ ଫଣ୍ଡ ତ ଆମର ଫ୍ରି ରହୁଛି ଡିମାଟ୍ ନେଲେ ତାର ଅଲଗା ଚାର୍ଜ ପଡ଼ୁଛି କିନ୍ତୁ ମ୍ୟୁଚୁଆଲ ଫଣ୍ଡରେ ଯଦି ଆପଣଙ୍କ ଇନଭେଷ୍ଟମେଣ୍ଟ 6 ଲକ୍ଷ ଉପରକୁ 5 ଲକ୍ଷ ଉପରେ ରହୁଛି ତାହେଲେ ଆପଣଙ୍କର ଟ୍ରେଡିଂ ଆକାଉଣ୍ଟରେ ଯେଉଁ ଆପଣଙ୍କର ମେଣ୍ଟେନାନ୍ସ ଆଉ ଯେଉଁ ଅନ୍ୟାନ୍ୟ ଚାର୍ଜ ଗୁଡ଼ା ଆପଣ ଜିରୋ ହେଇଯାଏ ହେଲା। ତେଣୁ ଆପଣ କରିପାରିବେ ସେଟା କଲେ ମୁଁ କିମ୍ବା ମୋ ଟିମ୍ର କେହି ଜଣ ଆପଣଙ୍କୁ ଡାଇରେକ୍ଟ କଲ୍ କରିବ କିମ୍ବା ଇଏ କରିବ କି ଆପଣ ମୋତେ ମେଲ୍ ପକାଇ ପାରିବେ ମୋ ମେଲ୍ କପି ହେଇଯିବ ସେଠି ଆପଣ କରିପାରିବେ ମୁଁ ମୋ ସେ ଲିଙ୍କଟା ଡାଇରେକ୍ଟ ଲିଙ୍କଟା ଏଦର ମୁଁ ଆପଣଙ୍କୁ ଏଠି ଦେଇଦେବି ଏଇ ଭିଡ଼ିଓ ତଳେ ୟା ଫିର ମୁଁ ଆବାଉଟ୍ ଅସ୍ରେ ଦେଇଦେବି। ଆଉ ଆମକୁ ଆମ ପାଖରେ ଯଦି ସେ ଟୁଲ୍ରେ ଇନଭେଷ୍ଟମେଣ୍ଟ କରିବେ ଆପଣଙ୍କୁ ଏଇଟା ଏ, ପୁରା ସେଫ୍ ବିକଜ ଇଟ୍ ଇସ୍ ଏ ସେବି ରେଜିଷ୍ଟର୍ଡ ୱେବସାଇଟ୍ ଆଣ୍ଡ ଆମେ ହେଉଛି ଇଣ୍ଡିଆର ସେକେଣ୍ଡ ବିଗେଷ୍ଟ ନନ୍ ନନ୍ ବ୍ୟାଙ୍କିଂ ମ୍ୟୁଚୁଆଲ ଫଣ୍ଡ ଡିଷ୍ଟ୍ରିବ୍ୟୁଟର। ଆପଣ ଗୁଗଲ କରି ଦେଖିପାରିବେ ପ୍ରୁଡେଣ୍ଟର କେତେ AUM ତ ସେଇ ଅନୁସାରେ ଆପଣ ଆଇଡ଼ିଆ ନେଇପାରିବେ। ତେଣୁ କିଛି ଡରିବାର ନାହିଁ ଏଇଟା ସେବି ଆଉ ସେବି ରେଗୁଲେଟେଡ୍ ଆମେ ହେଉଛୁ କମ୍ପାନୀ ଆଉ ସେବି ରେଗୁଲେଟେଡ୍ ପ୍ରଡକ୍ଟରେ ହିଁ ଆମେ ଡିଲ୍ କରୁଛୁ।
थैंक यू।